ପୁରୀ ଶ୍ରୀମନ୍ଦିରର ପ୍ରତ୍ୟେକଟି ନିର୍ମାଣ ପଛରେ କିଛି ନା କିଛି ଇତିହାସ ରହିଛି। ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ଶ୍ରୀମନ୍ଦିରର ପ୍ରତ୍ୟେକଟି ଅଂଶରେ ଚାରୁ ଭାସ୍କର୍ଯ୍ୟ କଳାର ଝଲକ ଦେଖିବାକୁ ମିଳିଥାଏ। ମନ୍ଦିର ବେଢ଼ା ଭିତରକୁ ପ୍ରବେଶ କରିବା ପାଇଁ ମୁଖ୍ୟ ଦ୍ୱାର ସିଂହଦ୍ୱାର ପରେ 22ଟି ପାହାଚ ରହିଛି। ଏହି 22 ଗୋଟି ପାହାଚର ନିର୍ମାଣ ସହିତ ଯୋଡ଼ି ହୋଇ ରହିଛି ଅନନ୍ୟ କିମ୍ବଦନ୍ତୀ। ଆସନ୍ତୁ ଜାଣିବା 22 ପାହାଚର ସେହି କିମ୍ବଦନ୍ତୀ ସମ୍ପର୍କରେ। ଭାନୁଦେବ ନାମରେ ଜଣେ ନିଃସନ୍ତାନ ରାଜା ଜମ୍ବେଶ୍ୱରଙ୍କୁ ଆରାଧନା କରି ସୁନ୍ଦର ପୁତ୍ର ସନ୍ତାନଟିଏ ଲାଭ କଲେ। ଜାତକ ତିଆରି କଲାବେଳେ ରାଜା ଜାଣିଲେ ତାଙ୍କ ପୁତ୍ରର ଆୟୁଷ କେବଳ 22 ବର୍ଷ। ପୁତ୍ରର ଅଳ୍ପାୟୁ ବାବଦରେ ଅବଗତ ହୋଇ ରାଜା ଭାନୁଦେବ ପୁନଶ୍ଚ ଜମ୍ବେଶ୍ୱରଙ୍କୁ ଆରାଧନା କଲେ। ଜମ୍ବେଶ୍ୱର ରାଜାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ଶ୍ରୀମନ୍ଦିର ଭିତରେ 22 ପାହାଚ ନିର୍ମାଣ କରିବାକୁ ଆଜ୍ଞା ଦେଲେ। ରାଜା 22 ପାହାଚ ନିର୍ମାଣ କରି ତାଙ୍କ ସନ୍ତାନର ଆୟୁ ବୃଦ୍ଧି ପାଇଁ ସେହି 22 ପାହାଚରେ ଗଡ଼ାଇ ଦେଇଥିଲେ। ଶ୍ରଦ୍ଧାଳୁମାନେ ସେଥିପାଇଁ ନିଜ ନିଜ ପିଲାମାନଙ୍କର ଆୟୁଷ ବୃଦ୍ଧି ନିମନ୍ତେ 22 ପାହାଚରେ ଗଡ଼ାଇ ଦେଇଥାନ୍ତି। ବାଇଶି ପାହାଚ ସିଂହଦ୍ୱାର ଗୁମୁଟରୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଅର୍ଥାତ୍ କୁର୍ମବେଢ଼ା, ରୋଷଶାଳା, ଆନନ୍ଦ ବଜାର ଯିବା ପାଇଁ ଥିବା 22 ଗୋଟି ପାହାଚ 22 ପାହାଚ ନାମରେ ଜଣା। 22 ପାହାଚ ବଉଳା ମାଙ୍କଡ଼ା ପଥରରେ ତିଆରି। ପାହାଚ ଗୁଡ଼ିକର ଓସାର 6 ଫୁଟ, ଲମ୍ବ 70 ଫୁଟ ଓ ଉଚ୍ଚତା 6 ଇଞ୍ଚରୁ 7 ଇଞ୍ଚ ମଧ୍ୟରେ ହେବ। 22 ପାହାଚରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଏ। ଭକ୍ତମାନେ ବର୍ଷ ସାରା 22 ପାହାଚ ବାଟ ଦେଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବାକୁ ଯାଉଥିବା ବେଳେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ ଶ୍ରୀଜୀଉମାନେ ଶ୍ରୀମନ୍ଦିରର ରତ୍ନସିଂହାସନ ଛାଡ଼ି 22 ପାହାଚ ବାଟ ଦେଇ ବଡ଼ଦାଣ୍ଡରେ ଥିବା ରଥକୁ ଆସିଥାନ୍ତି। 22 ପାହାଚର ଅଧିଷ୍ଠାତା ଦେବୀଗଣ ହେଲେ ମାୟା, ଚେତନା, ବୁଦ୍ଧି, ନିଦ୍ରା, କ୍ଷୁଧା, ଛାୟା, ତୃଷ୍ଣା, କ୍ଷାନ୍ତି, ଜାତି, ଲଜ୍ଜା, ଶାନ୍ତି, କାନ୍ତି, ବୃତ୍ତି, ଶ୍ରୁତି, ଦୟା, ତୁଷ୍ଟି, ବିକ୍ରି, ମାତ, ଭ୍ରାନ୍ତି ଓ ପ୍ରଜ୍ଞା। ବିଶ୍ୱାସ ଅଛି ଯେ ପ୍ରତ୍ୟେକ ମଣିଷ 22 ପ୍ରକାର ପାପର ମୋକ୍ଷ ନିମନ୍ତେ 22 ପାହାଚ ଅତିକ୍ରମ କରିବା ଆବଶ୍ୟକ। 22 ପାହାଚ ଯୋଗ୍ୟ ବିଦ୍ୟାବନିତ 22ଟି ସ୍ତରରେ ପ୍ରତୀକ ଅଟେ। 22 ପାହାଚର ଦ୍ୱିତୀୟ ସୋପାନ ରହିଛି ଯମଶିଳା। ଶ୍ରଦ୍ଧାଳୁମାନେ ଏହି ଶିଳାକୁ ସ୍ପର୍ଶ କରି ଜଗନ୍ନାଥଙ୍କୁ ଦର୍ଶନ କଲେ ଅକାଳ ମୃତ୍ୟୁ ହୁଏ ନାହିଁ, ସମସ୍ତ ପାପ ନାଶ ହୋଇ ଜୀବ ବୈକୁଣ୍ଠଗାମୀ ହୁଏ। ଜୟ ଜଗନ୍ନାଥ।